ରାଧେ ରାଧେ। ଆଜି ହେଉଛି ପବିତ୍ର ଏକାଦଶୀ। ସେଇଥିପାଇଁ ଆମେ ଦୁଇ ଜଣ ଏବେ ବାହାରିକି ଟିକେ ଯାଉଛୁ ମନ୍ଦିର। ଆଉ ଆସିକି ଏବେ ଆମେ ପହଞ୍ଚିଗଲୁ ଇସ୍କନ ମନ୍ଦିର ଫ୍ରଣ୍ଟରେ। ଆଉ ଦେଖିପାରୁଥିବେ କି ଇସ୍କନ ମନ୍ଦିର ତ ରାତିରେ ବହୁତ ହି ସୁନ୍ଦର ଦେଖାଯାଏ। ଏବେ ଆମେ ଆସିକି ଏଣ୍ଟ୍ରି କରିଯାଇଛୁ ଭିତରେ। ଆଉ ଟାଇମ୍ ଏତେବେଳକୁ ଆସିକି ହେଇଯାଇଥିଲା 8ଟା ଆଉ ଭିଡ଼ ବି ଟିକେ ଟିକେ କମି ଆସିଥିଲା। ଆଉ ଯେହେତୁ ଭିଡ଼ ବେଶୀ ନଥିଲା, ସେଇଥିପାଇଁ ଠାକୁରଙ୍କୁ ଆମେ ବହୁତ ପାଖରୁ ଦର୍ଶନ କରିଥିଲୁ। ଆଉ ବହୁତ ବଢ଼ିଆ ଭାବରେ ଠାକୁରଙ୍କୁ ଆଜି ସଜା ବି ହେଇଥିଲା। ଆଉ ଯେହେତୁ ଭଲ ଭାବରେ ଠାକୁରଙ୍କର ଦର୍ଶନ ହେଇଗଲା, ମନଟା ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏବେ ଟାଇମ୍ ହେଇଯାଇଥିଲା ପହଡ଼ ପଡ଼ିବାର, କାହିଁକିନା ଟାଇମ୍ ପାଖାପାଖି ହେଇଯାଇଥିଲା 8:30, 8:35 ଭଳିଆ। ଆଉ ଏଇଠି ଦେଖିପାରୁଥିବେ କି ଲୋକ ବି ଧୀରେ ଧୀରେ କମି ଆସିଲେଣି, କାହିଁକିନା ଯେହେତୁ ପହଡ଼ ଅଲରେଡ଼ି ପଡ଼ିଯାଇଥିଲା, ସମସ୍ତେ ତାଙ୍କର ଦର୍ଶନ ସାରି ଦେଇଥିଲେ। ଦର୍ଶନ ସାରି ଦେଇକି ତାପରେ ଆମେ ଟିକେ ପ୍ରସାଦ ଖାଇଥିଲୁ। ଆଉ ଏବେ ଦୁଇ ଜଣ ଯାକ ବାହାରିକି ପଳେଇ ଆସିଲୁ। ସେପଟ ସାଇଡ଼୍ ମନ୍ଦିରରେ ବି ବହୁତ ହିଁ ଭିଡ଼ ହେଇଥିଲା। ଆଉ ଦେଖିପାରୁଥିବେ କି ଉପରୁ କେତେ ସୁନ୍ଦର ଦେଖାଯାଉଛି ଭିଉ। ଆକ୍ଚୁଆଲି ସତ କଥା ହେଲା, ଯେତେବେଳେ ବି ମୋର ମନ ଭଲ ନଥାଏ, ମୋତେ ମନ୍ଦିରକୁ ଆସିଲେ ଟିକେ ଶାନ୍ତି ଲାଗେ, କାହିଁକି ନା ଏଇ କିଛି ଦିନ ହେଲାଣି ମୋ ମାଇଣ୍ଡ ବହୁତ ହିଁ ଡିଷ୍ଟର୍ବ ରହୁଛି। ଆଉ ଯେହେତୁ ଆଜି ଏତେ ବଡ଼ ପବିତ୍ର ଦିନଟା, ମନ୍ଦିର ଆସିକି ଟିକେ ଭଲ ଲାଗିଲା। ଏଇ ତ ମଣିଷ ଜୀବନ, ସୁଖ ଦୁଃଖ ସବୁବେଳେ ଲାଗିକି ରହିଥାଏ। ଆଉ ଦର୍ଶନ ସରିଗଲା ପରେ ମୁଁ ଟିକେ ଟାଇମ୍ ମନ୍ଦିର ବେଢ଼ାରେ ବସିଲି। ଆଉ ଏବେ ମୁଁ ଯିବି ଡିରେକ୍ଟଲି ରୁମ୍କୁ। ରୁମ୍କୁ ଆସିକି ପହଞ୍ଚି ସାରିଲା ପରେ ଏଇଠି ଡିନରରେ ମୋର ଆଜି ଥିଲା ପୁରୀ, ଚକୁଳି ଆଉ ତା ସହିତ ଡାଲମା। ଆଉ ବହୁତ ହିଁ ଖାଇବା ଟେଷ୍ଟି ଲାଗିଲା। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। କେମିତି ଲାଗିଲା ସିଓର କମେଣ୍ଟ କରିବେ। ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.